ଆଜ୍ଞା ଦେଖନ୍ତୁ, ଟିକିରିଆଠାରେ ନୂଆ କରି କାମ ଆରମ୍ଭ ହୋଇଥିବା ବ୍ରିଜରେ ବ୍ରିଜ ଛାତ ପଡ଼ୁଛି ମଜୁରୀରେ। ଟିକେ ଭଲ ଭାବରେ ଦେଖନ୍ତୁ ଦେଖନ୍ତୁ, ବ୍ରିଜ ଛାତ ପଡ଼ୁଛି ମଜୁରୀରେ। ତାଙ୍କର ଇଞ୍ଜିନିୟରଙ୍କୁ ଆମେ ପଚାରିବାରୁ ସେ ମହାଶୟ କହିଲେ ଯେ ବ୍ରିଜ ହିଁ ମଜୁରୀରେ ଛାତ ପଡ଼ିବ, ଆପଣ ଯାହା କରିବା କଥା କରନ୍ତୁ। ଆସନ୍ତୁ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଖାଲି ମାଟି ମାଟି ମଜୁରୀରେ ବ୍ରିଜ ଛାତ ପଡ଼ୁଛି। କଣ୍ଟ୍ରାକ୍ଟର ମହାଶୟ କହୁଛନ୍ତି ବ୍ରିଜ ଛାତ ମଜୁରୀ ହିଁ ପଡ଼ିବ, ଆପଣ ଟିକେ ବାହାରକୁ ଆସନ୍ତୁ। ଏଇ ମଜୁରୀରେ କାମ ଚାଲିଛି, ବ୍ରିଜ କାମ ଚାଲିଛି। ଏଠି ମଧ୍ୟ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟର ବି ଉପସ୍ଥିତ ଅଛନ୍ତି, ସେ ମହାଶୟ କହିବାରେ ସେ ମହାଶୟ ମଧ୍ୟ କହିଲେ ନାଇଁ ଏଇଥିରେ ହିଁ କାମ ହବ। ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ଇଞ୍ଜିନିୟର ଏଠି ଉପସ୍ଥିତ ଅଛନ୍ତି। ଆପଣ ସେଥିରେ କାମଟା ଥାଇକି ଏଇ ପ୍ରକାର କାମ ହଉଛି, ଯୋଉ ମାଲଟା ପଡୁଛି ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ପିଲା କେହି ଆସିନାହାନ୍ତି, ଏଠିକି ବାଲି କି ଆମେ ମନା କରିପାରୁନୁ। ଡିଲୋଡ୍ ଗଲା ପରେ ମୁଁ ଏଠୁ ଗଲି, ତ ଆପଣ କେହି ନଥିଲେ।